କେମିତି ଲାଗେ? ବଢ଼ିଆ ଲାଗେ, ମାନେ ମୋତେ ଲାଗେ ଯେ ସେ କ୍ୟାରେକ୍ଟରଟାକୁ ବୋଧେ ମୁଁ ସେତିକି ଜଷ୍ଟିଫାଏ କରିଛି ଯେ ଦେ ଆର୍ ଓକେ। ସେଇ ଆକ୍ଟିଂରେ ଟିକେ ଝଲକ ଦର୍ଶକଙ୍କୁ ଆମେ ଦେଖାଇ ପାରିବା? ତ ବହୁତ ପୁରୁଣା ହେଲାଣି। ଆଚ୍ଛା ଠିକ୍ ଅଛି, ମୁଁ ଭାବୁଛି କୋଉ ମାନେ ରାଗ ନା ଆପଣ ଯେଉଁଥିରେ କମ୍ଫର୍ଟେବଲ। ଓ ଗୋଟେ ରାଗ ସିନ୍ଟା ମୁଁ କରିଦେଉଛି। ଇଟ୍ ୱାଜ୍ ଅ ଡ୍ରିମ୍ ସିକ୍ୱେନ୍ସ କି କସ୍ତୁରୀ କରିକି ମୋର ଯେଉଁ କୋଆକ୍ଟରଙ୍କ ନାଁ ଥିଲା, ତ ତାଙ୍କୁ ମୁଁ କହୁଛି ଯେ ତୁ ଘରୁ ବାହାର, ବିକଜ୍ ତୋ ପାଇଁ ମୋର ବହୁତ ଅସୁବିଧା ହେଇଯାଇଛି। ସିଏ ଭାବୁଛନ୍ତି ସ୍ୱପ୍ନରେ ଯେ ମୁଁ ତାଙ୍କୁ ସେଇଟା କହିଛି, ବଟ୍ ଯେବେ କି ମୁଁ କହିନି, ନା ନା ମୁଁ ଅନ୍ ସ୍କ୍ରିନ୍ ବି ଭାରି ଭଦ୍ର ପିଲାଟେ। ହଁ ତ ସେ ବଟ୍ ତ ସେଇଟା ଥିଲା ତାର ଏଇଟା କହୁଛି। ତୁ କାହା ସାଙ୍ଗେ କଥା ହଉଛୁ? ମୋ ଘରେ ରହିକି ତୁ ସମସ୍ତଙ୍କୁ ମୋ ବିରୁଦ୍ଧରେ ଭଡ଼କଉଛୁ, କିଏ ତୁ? ହଁ ତତେ ମୁଁ ସାହାଯ୍ୟ କରିବା କ'ଣ? ମୋର ଗୋଟେ ଏତେ ବଡ଼ ଭୁଲ ଥିଲା କସ୍ତୁରୀ, ତୁ କ'ଣ ପାଗଳ ହେଇଯାଇଥିଲୁ? ଜାଣିନୁ ଆମେ ମିଛରେ ବାହାହେଇଥିଲୁ ବୋଲି? ତୁ ଆସିକି ସମସ୍ତଙ୍କୁ କହିଥିଲୁ ଆମେ ସତ୍ୟରେ ବାହାହେଇଛୁ, ଡାମିଟ୍ ତୋ ପାଇଁ ସମସ୍ତେ ମୋ ବିରୁଦ୍ଧରେ କଥା ହଉଛନ୍ତି, କ'ଣ ପାଇଁ? କସ୍ତୁରୀ ଆଇ କ୍ୟାନଟ୍ ଟେକ୍ ଦିସ୍, ମୋ କଥା ଶୁଣ, ତତେ ସାହାଯ୍ୟ କରିବା ନା ମୋର ଗୋଟେ ବହୁତ ବଡ଼ ଭୁଲ ଥିଲା। ତୁ ବାହାର, ତୁ ବାହାରେ ଘରୁ କସ୍ତୁରୀ, ତୁ ଯଦି ନ ବାହାରିବୁ ମୁଁ ତତେ ଧକ୍କା ଦେଇ ବାହାର କରିବି, ବାହାର। ବହୁତ ବଢ଼ିଆ, ଏକଦମ ଜବରଦସ୍ତ ମୁଁ କହିବି, କାହିଁକିନା ଆମେ ଯେମିତି କଥା ହେଉଛୁ ଇଏ ଗୋଟେ ଡିଫରେଣ୍ଟ ଥିଲା, ଇଏ ଏକଦମ ଡିଫରେଣ୍ଟ ଥିଲା। ଆପଣଙ୍କର ଆକ୍ଟିଙ୍ଗ ବହୁତ ବଢ଼ିଆ ଥିଲା। ଇଏ ତ ରାଗ ସିନ୍ ଥିଲା, ନର୍ମାଲି ଆପଣ ଘରେ ରାଗନ୍ତି, ଏତେ ଜୋରେ ଚିଲାନ୍ତି? ମୁଁ ଏଠି ଡରିଗଲି ବସି, ମୁଁ କହିଲି ମୋତେ ସତରେ ଗାଳି ହେଉଛି। ନା ନା ନା, ମାନେ ମୁଁ ରାଗ ମାନେ ମୁଁ ଟିକେ ସର୍ଟ ଟେମ୍ପର୍ଡ, ବଟ୍ ଜଲ୍ଦି ଥଣ୍ଡା ବି ହେଇଯାଏ, ତ ମାନେ ଏମିତି ରାଗେନି, ଓବିୟସ୍ଲି ଏମିତି ତ ରାଗେନି, ଏଇଟା ତ ଗୋଟେ ମାନେ ଆଣ୍ଟି ହିରୋ କାଇଣ୍ଡ ଅଫ୍ ଥିଙ୍ଗ୍। ହଁ ରାଗେ ଫ୍ୟାମିଲିରେ ଯେତେ କିଛି ବି ଯଦି ମାମାଙ୍କୁ ଯଦି ଖାଇବାରେ ଟିକେ ଲେଟ୍ ହେଇଯାଇଛି, ସେମିତି କେବେ ଚିଲେଇଛନ୍ତି ଯେ କାହିଁକି ଖାଇବାରେ ଲେଟ୍ ହେଇଗଲା କି କ'ଣ କିଛି ବି ରିଜନ୍ ପାଇଁ? ନା ନା, ଏମିତି କେବେ ଚିଲେଇନି ଖାଇବା ପିଇବା ପାଇଁ। ଓକେ, ତାହେଲେ ବହୁତ ହି ଚୁପଚାପ ଘରେ? ମୁଁ ସେମିତି ବି ବହୁତ ଚୁପଚାପ ହିଁ, ମୁଁ ଟିକେ ଇଣ୍ଟ୍ରୋଭର୍ଟ, ମୁଁ ବେଶୀ ଓପେନ୍ ଅପ୍ ହେଇପାରେନି। ହଁ ମିଶିଗଲା ପରେ ବହୁତ ଓପେନ୍ ଅପ୍ ହୁଏ, ବଟ୍ ଇନ୍ ଦି ବିଗିନିଙ୍ଗ ମୁଁ ଟିକେ ଆଇ ଲିଭ୍ ଇନ୍ ମାଇ ଓନ୍ ବବଲ୍। ଓକେ, କିନ୍ତୁ ଆପଣଙ୍କର ଆକ୍ଟିଙ୍ଗ ଏକଦମ ଜବରଦସ୍ତ ଥିଲା। ଫିଲ୍ମରେ ମଧ୍ୟ ଆପଣ କାମ କରିଛନ୍ତି, ଟିକେ ଦର୍ଶକଙ୍କୁ ସେ ବିଷୟରେ କହିବେ, ଏକ୍ସପିରିଏନ୍ସ କେମିତି କ'ଣ ଥିଲା? ପ୍ରିୟା ମଧ୍ୟ ଆପଣଙ୍କ ସହିତ କାମ କରିଥିଲେ, ଆପଣଙ୍କର କୋଆକ୍ଟ୍ରେସ୍ଙ୍କ ବିଷୟରେ, ପୁରା ଟିମ୍ ବିଷୟରେ କ'ଣ କହିବେ? ପ୍ରଥମେ ମୋତେ କଲ୍ ଆସିଥିଲା ଅଶୋକ ସାର୍ଙ୍କର, ଅଶୋକପତି ସାର୍ଙ୍କର, ସିଏ ମୋତେ କଲ୍ କରିକି କହିଲେ ଗୋଟେ ଏଇଟା ରମ୍କମ୍ ଜନ୍ରା ଅଛି, ଆଣ୍ଡ ଆଇ ଅଲ୍ସୋ ଲଭ୍ ରମ୍କମ୍, ମାନେ ଯେଉଁ କମେଡ଼ି ୱିଥ୍ ରୋମାନ୍ସ, ଆଇ ଲଭ୍ ଦ୍ୟାଟ୍। ତ ତମେ ବହୁତ ଫିଟ୍ ହେଉଛ ସେ କ୍ୟାରେକ୍ଟର୍କୁ, କରିବ? ମୁଁ କହିଲି ଆଜ୍ଞା ସାର୍। ତ ଅଭିୟସ୍ଲି ଅଶୋକପତି ସାର୍ କହିଲେଣି ମାନେ ମନା ଗୋଟେ ମାନେ ପାଗଳ ହିଁ କରିପାରିବ, ତ କହିଲେ ସ୍କ୍ରିପ୍ଟଟା ହେଲା ଏହା ମୁଁ କହିଲେ ଦରକାରୀ ନାହିଁ, ଆପଣ ଡାଇରେକ୍ଟ କରୁଛନ୍ତି ଇନଫ୍। ତ ଏନିୱେଜ୍ ସୋ ମୋତେ କଲ୍ କଲେ, ଆଣ୍ଡ ଦେନ୍ କହିଲେ ତୁମର କୋଆକ୍ଟର ହେଲେ ପ୍ରିୟା, ଆଉ ବବି ଭାଇ ଅଛନ୍ତି, ଆଉ ମନସ୍ୱିନୀ ଅଛି। ସୋ ୱି ଫୋର୍ ମାନେ ଆମର ସେଇଠି ଗୋଟେ ଲାଇକ୍ ଇଟ୍ ୱାଜ୍ ଲାଇକ୍ ମନସ୍ୱିନୀ ଆଉ ବବି ଭାଇଙ୍କର ଗୋଟେ ଅଲଗା ଆଫେୟାର ଦେଖାହଉଥିଲା, ଆଉ ମୋର ଆଉ ପ୍ରିୟା ମ୍ୟାମ୍ଙ୍କର ଗୋଟେ ଅଲଗା ଆଫେୟାର ଦେଖାହଉଥିଲା ଇନ୍ ଦାଟ୍ ପର୍ଟିକୁଲାରଲି। ସୋ ମାନେ ୱାର୍କ ୱିଥ୍ ବବି ଭାଇ, ୱାର୍କ ୱିଥ୍ ପ୍ରିୟା, ଇଟ୍ ୱାଜ୍ ଲାଇକ୍ ପ୍ରିୟା ମ୍ୟାମ୍ ମାନେ ଇଟ୍ ୱାଜ୍ ଲାଇକ୍ ଏତେ ଆପଣଙ୍କୁ ଲାଗିବନି ଯେ ବବି ଭାଇ ଓ ପ୍ରିୟା ମ୍ୟାମ୍ ଆର୍ ଲାଇକ୍ ସୋ ସିନିୟର୍ସ, ଦେଆର୍ ଲାଇକ୍ ସୋ ସ୍ୱିଟ୍, ବହୁତ ସ୍ୱିଟ୍ ସେମାନେ, ଆଣ୍ଡ ବହୁତ ବଢ଼ିଆରେ ମାନେ ସୁରୁଖୁରୁରେ କାମଟା ହେଇଗଲା। ଆଣ୍ଡ ଅଶୋକ ସାର୍ ଇଜ୍ ଅ ଫ୍ରେଣ୍ଡ, ହି ଇଜ୍ ନଟ୍ ଲାଇକ୍ ମାନେ ଟିପିକାଲ୍ ଡାଇରେକ୍ଟର ଯେମିତି ହୁଅନ୍ତି, ଜମା ନୁହଁ, ହି ଇଜ୍ ଅ ଫ୍ରେଣ୍ଡ। ମାନେ ବୋଧେ ମୁଁ ମାନେ ଅବଭିୟସ୍ଲି ମାନେ ସେ ଏତେ କାମ କରୁଛନ୍ତି ବେଙ୍ଗଲ ଇଣ୍ଡଷ୍ଟ୍ରି ଆଣ୍ଡ ଏଭ୍ରିୱେୟାର, ସୋ ତାଙ୍କର ଏକ୍ସପୋଜର୍ ବି ଏତେ ହେଇଯାଇଛି, ହି ନୋଜ୍ ହାଉ ଟୁ ଡିଲ୍ ୱିଥ୍ ଅ ସଟ୍, ଆଇ ଲଭ୍ ଦ୍ୟାଟ୍। ଓକେ, ଆପଣ ଏଇଟା ବୋଧେ ଆପଣଙ୍କର ଫାର୍ଷ୍ଟ ମୁଭି ଥିଲା? ହଁ। ଓକେ, ଫାର୍ଷ୍ଟ ମୁଭିରେ ଯେତେବେଳେ ଆପଣ ଦେଖିଲେ ଆପଣଙ୍କର ସିନିୟର ମାନେ ଅଛନ୍ତି, ସେମାନେ କାଫି ଫିଲ୍ମରେ କାମ କରିଛନ୍ତି, ଅନେକ ଦିନରୁ ସେମାନେ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ଯେତେବେଳେ ଆପଣ ନୂଆ କଲେ ଆପଣଙ୍କ ସହିତ କେମିତି ଟ୍ରିଟ୍ କରୁଥିଲେ? ବହୁତ ଅମେଜିଂ, ବହୁତ ସପୋର୍ଟିଭ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ପ୍ରିୟା ମ୍ୟାମ୍ ଆଉ ବବି ଭାଇ, ତ ମାନେ ବବି ଭାଇ ମୁଁ ତ ମାନେ ଟୋଟାଲ ପୁରା ଦିନ ସାରା ହିଁ ଏକାଠି ବସୁଥିଲୁ, ସୋ ଇଟ୍ ୱାଜ୍ ଲାଇକ୍ ଅ ବ୍ରଦରଲି ଥିଙ୍ଗ। ମାନେ ଆଉ ମାନେ ସେଠି ଲାଗୁନଥିଲା ଯେ ବବି ମିଶ୍ର, ଯାହାଙ୍କୁ ମୁଁ ମାନେ ଦେଖିଛି ଇନ୍ ଆଲବମ୍ସ ଆଣ୍ଡ ଅଲ୍ ଇନ୍ ଫିଲ୍ମସ, ଲାଗୁ ହିଁ ନଥିଲା। ମାନେ ୱି ୱେର୍ ଲାଇକ୍ ନା ସେ ସେଟ୍ ଭିତରେ ୱି ୟୁଜ୍ ଟୁ ହ୍ୟାଙ୍ଗ ଆଉଟ୍ ମୋର ଅଫେନ୍, ପ୍ରିୟା ମ୍ୟାମ୍ ବି ଲାଗିଲାନି, ମାନେ ଟୋଟାଲ ଲାଗିହିଲାନି ମୋତେ ଯେ ଆଇ ଆମ୍ ୱାର୍କିଂ ୱିଥ୍ ବବି ମିଶ୍ର ଆଣ୍ଡ ପ୍ରିୟା ଚୌଧୁରୀ। ଓକେ, ସିରିଏଲ୍ରେ କାମ କଲେ, ଫିଲ୍ମରେ କାମ କଲେ, ତାପରେ ଆପଣ ଯେମିତିକି କହୁଥିଲେ କି ଯେ ଆସିଷ୍ଟାଣ୍ଟ ଡିରେକ୍ସନ୍ ମଧ୍ୟ, ଯେତେବେଳେ ମୁମ୍ବାଇରେ ଆପଣ କାମ କରୁଥିଲେ, ଆକ୍ଟର ଆଉ ଡିରେକ୍ଟର, ଆସିଷ୍ଟାଣ୍ଟ ଡିରେକ୍ଟର ମଧ୍ୟ ଆପଣ କାମ କରୁଛନ୍ତି, ଏ ଦୁଇଟା ଭିତରେ ଆପଣ କେଉଁଥିରେ ଆପଣ ଅଧିକ ସାଟିସ୍ଫାଏ? ଆକ୍ଟିଙ୍ଗ, ଏବେ ପାଇଁ ଆକ୍ଟିଙ୍ଗ,
ଜାଣିନି ପରବର୍ତ୍ତୀ କାଳରେ ମେ ବି ଯଦି ଆପଣଙ୍କୁ ସେମିତି କିଛି ଚାନ୍ସ ମିଳିଲା ହଁ ଡେଫିନେଟଲି ୱାଇ ନଟ୍ ବଟ୍ ମୋର ଦେନ୍ ଆସିଷ୍ଟାଣ୍ଟ ଡାଇରେକ୍ଟର ତାପରେ ମୁଁ ଆସୋସିଏଟ୍ କ୍ରିଏଟିଭ୍ ହେଡ୍ ଥିଲି ଗୋଟେ ପ୍ରଡକ୍ସନର ସୋ ଆଇ ୱୁଡ୍ ଲଭ୍ ଟୁ ବି ଅ କ୍ରିଏଟିଭ୍ ହେଡ୍ ବିହାଇଣ୍ଡ ଦ ସ୍କ୍ରିନ୍ ରାଦର୍ ଗୋଇଂ ଇନ୍ ଟୁ ଡାଇରେକ୍ସନ୍ କ୍ରିଏଟିଭ୍ ଡାଇରେକ୍ସନ୍ ଓକେ ଯେତେବେଳେ ଆପଣ ମୁମ୍ବାଇରେ କାମ କରୁଥିଲେ କେତେ ବର୍ଷ ପାଖାପାଖି କାମ କରିଛନ୍ତି 4 ଇୟର୍ସ 4 ବର୍ଷ ପରେ ପୁଣି ବ୍ୟାକ୍ ଟୁ ଓଡ଼ିଶା କାହିଁକି ନିଜ ଜାଗା ମୁଁ ଏଇଟା ବି କହେ ଜେନେରାଲି ନିଜ ଜାଗାର ବାଘ ହେଇକି ରହିବା ଇଜ୍ ମୋର ମାନେ କ'ଣ ଇଜ୍ ମଚ୍ ବେଟର୍ ଦେନ୍ ଅଲଗା ଜାଗାରେ ମୁସା ହେଇକି ରହିବା ଓକେ ଯେଉଁଥିପାଇଁ କି ଆପଣ ପୁଣି ଥରେ ଓଡ଼ିଶାକୁ ଫେରି ଆସିଲେ ମାଟିକୁ ଫେରି ଆସିଲେ ଓକେ ତାପରେ ଆପଣଙ୍କର ନେକ୍ସଟ ଡ୍ରିମ୍ ପ୍ରୋଜେକ୍ଟ କ'ଣ ଅଛି ଡ୍ରିମ୍ ପ୍ରୋଜେକ୍ଟ ତ ଅଛି ସେଇଟା ତ ରିଭିଲ୍ କରିହେବନି ଆସୁଛି ବି ଆଣ୍ଡ ଯେଉଁଟା ବି ମୁଁ କରିବି ଇଟ୍ ୱିଲ୍ ବି କମ୍ପ୍ଲିଟଲି ନ୍ୟୁ ଶ୍ରୀଜିତ୍ ମାନେ ଲୋକମାନେ ବୋଧେ ମୋତେ ସେଇ ଇମେଜ୍ରେ ସେଇ ଚରିତ୍ରରେ ସେଇ ଭଳିଆ ଚରିତ୍ରରେ କେବେ ଆଗରୁ ଦେଖିନଥିବେ ଆଣ୍ଡ ଇଟ୍ ୱିଲ୍ ବି ଆମେଜିଂ ଓକେ କେଉଁ ଚରିତ୍ର ଆପଣଙ୍କୁ ଅଧିକ ସାଟିସ୍ଫାଏ ପଜିଟିଭ୍ ହଉ ବା ନେଗେଟିଭ୍ ହଉ ମୋତେ ଅନେଷ୍ଟଲି ନେଗେଟିଭ୍ କରିବାର ବହୁତ ଇଚ୍ଛା ବଟ୍ ମୋତେ କିଏ ଦିଅନ୍ତିନି ଚାନ୍ସ କାହିଁକି ଦିଅନ୍ତି ତାଙ୍କୁ ଲାଗେ ବୋଧେ ମୋ ମୁହଁ ସୁଟ୍ କରିବନି ମୋ ଭଏସ୍ ସୁଟ୍ କରିବନି ଅର୍ ମୋର ପର୍ସନାଲିଟି ସୁଟ୍ କରିବନି ଆଇ ଡୋଣ୍ଟ ନୋ ମେ ବି ବଟ୍ ଆଇ ୱୁଡ୍ ଲଭ୍ ଟୁ ଡୁ ଅ ନେଗେଟିଭ୍ କ୍ୟାରେକ୍ଟର ମୋର ଦେନ୍ ପଜିଟିଭ୍ ପଜିଟିଭ୍ ତ ଠିକ୍ ଅଛି ସମସ୍ତେ କରୁଛନ୍ତି ବଟ୍ ନେଗେଟିଭ୍ରେ ଯେଉଁ ସ୍ପାଇସ୍ ଅଛି ଯେଉଁ ଭେରିଏସନ୍ସ ୟୁ କ୍ୟାନ୍ ବ୍ରିଙ୍କ ଆଜ୍ ଆନ୍ ଆକ୍ଟର ସେଇଟା ପଜିଟିଭ୍ରେ କେଉଁଠି ନା କେଉଁଠି ଗୋଟେ ଆପଣ ଆଣିପାରିବେନି ଆପଣଙ୍କ ପାଇଁ ସେ ସ୍କୋପ୍ ହିଁ ନାହିଁ ଆପଣ ଗୋଟେ ପର୍ଟିକୁଲାର ବନ୍ଧା ହେଇଯାଇଥାନ୍ତି ଗୋଟେ ଚରିତ୍ର ଭିତରେ ବଟ୍ ତା ବିୟଣ୍ଡ କିଛି କରିପାରିବେନି ସେଇଟା ବିୟଣ୍ଡ କରିବେ କ୍ୟାରେକ୍ଟର ବାହାରକୁ ଆପଣ ପଳେଇବେ ବଟ୍ ୱେନ୍ ୟୁ ଆର୍ ଡୁଇଙ୍ଗ ସମଥିଙ୍ଗ ଆଣ୍ଟି ହିରୋ କିଛି ବି କରିପାରିବେ ବସ୍ ଭଲ ହେବେନି ବାକି ସବୁ କରିପାରିବେ ସୋ ସେଇ ଭେରିଏସନ୍ଟା ମିଳେନି ପ୍ରୋଟାଗନିଷ୍ଟରେ ଓକେ କମେଡି ସିନ୍ କରିଛନ୍ତି ହଁ ମୁଁ ପୁଣି ଗଡ଼ବଡ଼ ଯେଉଁ କରୁଥିଲି ଇଟ୍ ୱାଜ୍ ଏକ୍ଜାକ୍ଟଲି ମୁଁ ପୁଣି ଗଡ଼ବଡ଼ କହି ଆସିବାକୁ ଚାହୁଁଥିଲି ହଁ ସେଇଟା କମ୍ପ୍ଲିଟଲି ରମ୍ କମ୍ ଥିଲା ଆଇ ଆଇ ଲଭ୍ ଡୁଇଙ୍ଗ କମେଡି ଆଜ୍ ୱେଲ୍ ଟିକେ ଦର୍ଶକଙ୍କୁ ଟିକେ ସେ କମେଡିରେ ଟିକେ ତଡ଼କା ଦେଖାଇବା କମେଡିର ତ ତାର ଟାଇମିଂ ଦରକାର ଆକ୍ଚୁଆଲି ତାର ମାନେ ଦୁଇ ଜଣ ଏମିତି କହିଲେ ମୁଁ କାର୍ଟୁନ୍ ଲେଖିବି ଏମିତି କମେଡି ପଞ୍ଚ ଲାଇନ୍ସ ଗୁଡ଼ା ଆକ୍ଚୁଆଲି ଥାଏ ମାନେ ଆପଣ ଗୋଟେ ସେଇଟା ଗୋଟେ ପଞ୍ଚ ମାରିକି ପଳେଇବି ଓକେ ସେଇ ପଞ୍ଚ ଲାଇନ୍ ଆପଣଙ୍କୁ ଦିଆଯାଇଥାଏ ନା ଆପଣଙ୍କ ମାଇଣ୍ଡରେ ସଡନ୍ ଅଲ୍ ଅଫ୍ ସଡନ୍ ଆସେ ଆସେ ସ୍କ୍ରିପ୍ଟ ଥାଏ ବଟ୍ ମୁଁ ଟିକେ ତାକୁ ଇମ୍ପ୍ରୋଭାଇଜ୍ ବି କରିଦେବି ଯେହେତୁ ଆପଣ କ୍ରିଏଟିଭ୍ ବହୁତ ୱିଥ୍ ଡ୍ୟୁ ପରମିସନ୍ ଅଫ୍ ଦି ଡାଇରେକ୍ଟର ଡାଇରେକ୍ଟରଙ୍କୁ ପଚାରେ ଯେ ଏଇ ଜାଗାରେ ସାର୍ ମୁଁ ଏମିତି କରିପାରିବି କି ସିଏ କୁହନ୍ତି ହଁ ୟୁ କ୍ୟାନ୍ ଗୋ ହେଡ୍ କରିକି ଦେଖାଉ ଥରେ ଇଫ୍ ଭଲ ଲାଗିବ ଆମେ ରଖିବା ନ ଭଲ ଲାଗିଲେ ଆମେ କାଟିଦେବା ଆଉ କ'ଣ ତ ମୁଁ କରେ ଆଣ୍ଡ ମୁଁ ଆଉ ମୋର ଯେ ଆଉ ପାର୍ଲାଲି ଯିଏ ଥିଲେ ସିଏ ମୁଁ ଆମେ ବହୁତ ବହୁତ ଆଡ୍ କରୁଛୁ ମାନେ ଏମିତିଆ ଶବ୍ଦ ବି ମୁଁ ଆଡ୍ କରିଛି ତା ନାଁ ଥିଲା ବାହୁବଳି ମୁଁ କହେ ଆରେ ବାହୁବଳି ଏ ସେ ଟୋକିଟାକୁ ପଟେଇଦେଲେ ବା ମାର୍କେଟରେ ଘାମା ଘା କରିଦେବ ଘାମା ଘା କିଛି ନାହିଁ ସେଇଟା ଖାଲି ଥିଲା ସେ ଟୋକିଟାକୁ ଚାଲ ପଟେଇବା ହେଲା ମୁଁ ତ କହିଲି ଟୋକିଟା ପଡ଼ିବା ଘାମା ଘା ମାର୍କେଟରେ କରିବା ତ ଇଟ୍ ଇଜ୍ ଲାଇକ୍ ଆମେ ଆମ ସ୍କୁଲ ସାଙ୍ଗମାନେ ଏମିତି କଥାବାର୍ତ୍ତା ହଉ ସୋ ଆଇ ପୁଟ୍ ଦ୍ୟାଟ୍ ଇନ୍ ଦିସ୍